नमस्कार जनरल नॉलेज चैनल को आपण मानक स्वागत। किछि इंपोर्टेंट और इंटरेस्टिंग क्वेश्चन को नहीं आज वीडियो तेबे आरंभ करिबा आज क्विज। प्रथम प्रश्न, स्टैच्यू ऑफ यूनिटी कहार प्रतिमूर्ति? स्टैच्यू ऑफ यूनिटी कहार प्रतिमूर्ति? तेबे उत्तर हेउछि सरदार वल्लभ भाई पटेल। ଏହି ଷ୍ଟାଚ୍ୟୁ ଅଫ୍ ୟୁନିଟି ସର୍ଦ୍ଦାର ସରୋବର ଡ୍ୟାମ୍ କାଭାଡ଼ିଆ ଗୁଜରାଟ ଠାରେ ଅବସ୍ଥିତ, ଯାହାର ଉଚ୍ଚତା 182 ମିଟର ଏବଂ ଏହି ଷ୍ଟାଚ୍ୟୁ ଅଫ୍ ୟୁନିଟିର ଆର୍ଟିଷ୍ଟ ଓ ଆର୍କିଟେକ୍ଟ ହେଲେ ରାମ ଭି ସୁରତ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଜଣେ ଭାରତୀୟ ରାଜନେତା ଏବଂ ଭାରତର ପ୍ରଥମ ଡେପୁଟି ପ୍ରାଇମ୍ ମିନିଷ୍ଟର। ପୁରା ନାମ ବଲ୍ଲଭ ଭାଇ ଝାବେର ଭାଇ ପଟେଲ। ଜନ୍ମ 13 ଅକ୍ଟୋବର 1875 ଏବଂ ମୃତ୍ୟୁ 15 ଡିସେମ୍ବର 1950। ତାଙ୍କୁ ଇଣ୍ଡିଆର ଆଇରନ୍ ମ୍ୟାନ୍ ବା ଲୌହମାନବ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଧାନମନ୍ତ୍ରୀ ପଦରେ ଥାଇ ବି କିଏ କିସ୍ତିରେ ଗାଡ଼ି କିଣିଥିଲେ? ଉତ୍ତର ହେଉଛି ଲାଲ ବାହାଦୁର ଶାସ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ଜାଗାରେ ଭାସମାନ ପୋଷ୍ଟ ଅଫିସ୍ ଅଛି? ଭାରତର କେଉଁ ଜାଗାରେ ଭାସମାନ ପୋଷ୍ଟ ଅଫିସ୍ ଅଛି? ଉତ୍ତର ହେଉଛି ଶ୍ରୀନଗର, ଜାମ୍ମୁ କାଶ୍ମୀର। ତେବେ ଏହି ପୋଷ୍ଟ ଅଫିସ୍ର ନାଁ ହେଉଛି ନେହେରୁ ପାର୍କ ଫ୍ଲୋଟିଂ ପୋଷ୍ଟ ଅଫିସ୍। ଏହା ଜାମ୍ମୁ କାଶ୍ମୀରର ଶ୍ରୀନଗର ଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠୁ ଉଚ୍ଚା କ୍ରିକେଟ ଗ୍ରାଉଣ୍ଡର ନାମ କ'ଣ? ପୃଥିବୀର ସବୁଠୁ ଉଚ୍ଚା କ୍ରିକେଟ ଗ୍ରାଉଣ୍ଡର ନାମ କ'ଣ? ଉତ୍ତର ହେଉଛି ଚାଇଲ୍ଡ କ୍ରିକେଟ ଗ୍ରାଉଣ୍ଡ। ଚାଇଲ୍ଡ କ୍ରିକେଟ ଗ୍ରାଉଣ୍ଡ ହିମାଚଳ ପ୍ରଦେଶର ଚାଇଲ୍ଡ ଠାରେ ଅବସ୍ଥିତ। ଏହା 1891ରେ ଏଷ୍ଟାବ୍ଲିଶ ହୋଇଥିଲା। ଏହାକୁ ନିର୍ମାଣ କରିଥିଲେ ପଟିଆଲାର ଭୂପିନ୍ଦର ସିଂ ମହାରାଜ। ଏହି ଗ୍ରାଉଣ୍ଡ ଗୋଟିଏ ଉଚ୍ଚ ପାହାଡ଼ ଉପରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, କୋରିଆର ବିଭାଜନ କେବେ ହୋଇଥିଲା? କୋରିଆର ବିଭାଜନ କେବେ ହୋଇଥିଲା? ଉତ୍ତର ହେଉଛି 17 ଅଗଷ୍ଟ 1945। ତେବେ କୋରିଆର ବିଭାଜନ ଫଳରେ କୋରିଆ ଦୁଇଟି ରାଷ୍ଟ୍ରରେ ପରିଣତ ହୋଇଥିଲା, ଗୋଟିଏ ସାଉଥ କୋରିଆ ଏବଂ ଦ୍ୱିତୀୟଟି ନର୍ଥ କୋରିଆ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ଖେଳାଳିଙ୍କୁ ହିଟଲର ଜର୍ମାନୀର ନାଗରିକ ହେବାକୁ ପ୍ରସ୍ତାବ ଦେଇଥିଲେ? ଉତ୍ତର ହେଉଛି ମେଜର ଧ୍ୟାନଚାନ୍ଦ। ମେଜର ଧ୍ୟାନଚାନ୍ଦ ଜଣେ ଭାରତୀୟ ହକି ପ୍ଲେୟାର ଯିଏକି ତିନି ଥର ଅଲିମ୍ପିକରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। 1928, 1932 ଏବଂ 1936ରେ ସେ ଏହି ତିନୋଟି ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ଜନ୍ମ 29 ଅଗଷ୍ଟ 1905 ପ୍ରୟାଗରାଜ, ଉତ୍ତରପ୍ରଦେଶ ଏବଂ ମୃତ୍ୟୁ 3 ଡିସେମ୍ବର 1989 ଏମ୍ସ, ଦିଲ୍ଲୀ। ମେଜର ଧ୍ୟାନଚାନ୍ଦଙ୍କ ନିକ୍ନେମ୍ ଥିଲା ଦ ୱିଜାର୍ଡ। ପରବର୍ତ୍ତୀ ପ୍ରଶ୍ନ, ଚାର୍ମିନାର କେଉଁଠାରେ ଅବସ୍ଥିତ? ଚାର୍ମିନାର କେଉଁଠାରେ ଅବସ୍ଥିତ? ଏହାର ଉତ୍ତର ହେଉଛି ହାଇଦ୍ରାବାଦ। ଚାର୍ମିନାର ଭାରତର ହାଇଦ୍ରାବାଦ ଠାରେ ଅବସ୍ଥିତ। ଏହା ଏକ ଗ୍ଲୋବାଲ ଆଇକନ୍। ଏହାକୁ ମହମ୍ମଦ ଅଲି କୁତବ ଶାହା 1591ରେ ନିର୍ମାଣ କରିଥିଲେ। ଏହାର ଉଚ୍ଚତା ହେଉଛି 56 ମିଟର। ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଷ୍ଟ୍ରୀୟ ଖାଦ୍ୟ କ'ଣ? ଭାରତର ରାଷ୍ଟ୍ରୀୟ ଖାଦ୍ୟ କ'ଣ? ଉତ୍ତର ହେଉଛି ଖେଚୁଡ଼ି। ଖେଚୁଡ଼ି ହେଉଛି ଏମିତି ଏକ ରନ୍ଧା ଖାଦ୍ୟ ଯେଉଁଥିରେ ଚାଉଳ, ଡାଲି ଏବଂ ବିଭିନ୍ନ ପରିବା ପକାଇ ପ୍ରସ୍ତୁତ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସୁଜୁକି କେଉଁ ଦେଶର କମ୍ପାନୀ? ଉତ୍ତର ହେଉଛି ଜାପାନ। ସୁଜୁକି ମୋଟର କର୍ପୋରେସନ ଏକ ଜାପାନୀ ମୋଟର କମ୍ପାନୀ, ଯାହାର ଫାଉଣ୍ଡର ହେଲେ ମିକିହୋ ସୁଜୁକି ଏବଂ ଏହାର ପ୍ରେଜେଣ୍ଟ ଟାଇମ୍ ସିଇଓ ହେଲେ ଓସାସୁ ସୁଜୁକି। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠୁ ମହଙ୍ଗା ବା ଦାମୀ ଫଳର ନାଁ କ'ଣ?
ପୃଥିବୀର ସବୁଠୁ ମହଙ୍ଗା ବା ଦାମୀ ଫଳର ନାଁ କ'ଣ? ଉତ୍ତର ହେଉଛି ୟୁବା କିଙ୍ଗ ମେଲନ୍, ଏକ ବିରଳ ଜାପାନୀ ସୁସ୍ୱାଦୁ ଫଳ। ଏହି ଫଳ ଦେଖିବା ପାଇଁ ଠିକ୍ କଖାରୁ ପରି, ଯାହାର ମୂଲ୍ୟ ଆକାଶ ଛୁଆଁ।